ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 8 ତାରିଖ, ରବିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2026-27 ପାଇଁ ମୁଖ୍ୟମନ୍ତ୍ରୀ ନୂଆ ବଜେଟ୍ ଆଣିବେ। ଏହି ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ନିର୍ବାଚନୀ ବଜେଟ୍ ହେବ ବୋଲି ଆଶା କରାଯାଉଛି। ଅର୍ଥାତ୍ ଏଥର ବଜେଟ୍ରେ ମୋହନ ସରକାର ଗାଁ ଗଣ୍ଡାର ବିକାଶକୁ ନେଇ ଅଧିକ ଫୋକସ୍ କରିବେ। ଗ୍ରାମାଞ୍ଚଳର ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା କେମିତି ଉପକୃତ ହେବେ, ସେ ନେଇ ବଡ଼ ଯୋଜନା ଆଣିପାରନ୍ତି ମୋହନ ସରକାର। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ହାତେଇବା ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ସମ୍ଭାବ୍ୟ ଯୋଜନା କ'ଣ ରହିବ, ଚାଲନ୍ତୁ ଜାଣିବା। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାସିକ ଭତ୍ତା 3000 କରିପାରନ୍ତି ସରକାର। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ନୂଆ ଯୋଜନା ଆସିପାରେ। ବିକଶିତ ଗାଁ, ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ମୋହନ ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା କରାଯାଇପାରେ। ଚାଷୀଙ୍କ ପାଇଁ କୃଷି କ୍ଷେତ୍ରରେ ବ୍ୟୟବରାଦ ବଢ଼ାଇପାରନ୍ତି ସରକାର। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଏହିସବୁ ଯୋଜନା ଉପରେ ଫୋକସ୍ କରିପାରନ୍ତି ସରକାର, ଏହା ବିଶେଷଜ୍ଞଙ୍କ ମତ। କାହିଁକିନା 2022 ନିର୍ବାଚନରେ ମଧ୍ୟ ବିଜେଡ଼ି ମଧ୍ୟ ଠିକ୍ ଏହିଭଳି ଭାବରେ ଫୋକସ୍ କରି 30ରୁ 30 ଜିଲ୍ଲା ପରିଷଦ ଆସନ ହାତେଇଥିଲେ। ତ ଦର୍ଶକ ବନ୍ଧୁ, ଆଗାମୀ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ତ ଜିଲ୍ଲା ପରିଷଦ ହାତେଇବା ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆପଣମାନେ ଜାଣିଥିବେ, ଗତ ସାଧାରଣ ନିର୍ବାଚନରେ ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ। ତ ଯେହେତୁ ବର୍ତ୍ତମାନ ଶାସନରେ ଅଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଶା କରାଯାଉଛି ବା ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହୋଇପାରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।